नमस्कार। ଏହି ବିଶ୍ୱ ଭଗବାନ ଚ୍ୟାନେଲରେ ଅନେକ ଭାଗରେ ବ୍ରହ୍ମପ୍ରାପ୍ତି ବ୍ରହ୍ମତତ୍ତ୍ୱ କଥା କହି ସାରିଛି। କୌଣସି ମୋର ପ୍ରିୟ ମାନବ ଭକ୍ତବୃନ୍ଦ ମୋର ଭିଡ଼ିଓକୁ ଦେଖୁନାହାନ୍ତି, ଶୁଣୁନାହାନ୍ତି, ଏହି ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ତଥାପି ମୋର ଦୁଃଖ ନାହିଁ, କହିବା ଭିଡ଼ିଓ କରିବା ବନ୍ଦ କରିବି ନାହିଁ। ସ୍ୱର୍ଗରେ ବ୍ରହ୍ମପ୍ରାପ୍ତି ପ୍ରବଚନ ବିମୁଖ ହେଲେ ମର୍ତ୍ତ୍ୟରେ ଜୀବଜନ୍ତୁ କୁକୁର ଜନ୍ମ ହୁଅନ୍ତି, ସାପ ହୁଅନ୍ତି, ଶାସ୍ତ୍ରରୁ ଶୁଣିଛି। ତେଣୁ ଆଜି ଗଣେଶ କିପରି ବ୍ରହ୍ମପ୍ରାପ୍ତି କରିଥିଲେ କୁକୁରଙ୍କୁ କହିବି। ମୋର ପ୍ରବଚନକୁ ସପୋର୍ଟ କରି ତାଳି ବଜାଇବି। ମୋର କଥା ନ ଶୁଣୁଥିବା ମାନବ ଭାଇବନ୍ଧୁମାନଙ୍କୁ ମୋର ସପ୍ରେମ କୋଟି ନମସ୍କାର। ସବୁ ପ୍ରବଚନ ମୋର ଜୀବଜନ୍ତୁଙ୍କୁ ଶୁଣାଇବି। ଏହା ପରବର୍ତ୍ତୀ ଭିଡ଼ିଓ ହାତୀମାନଙ୍କୁ କହିବି। ନମସ୍କାର। ଆଜିର ପ୍ରବଚନ ଗଣେଶ କିପରି ବ୍ରହ୍ମପ୍ରାପ୍ତି କରିଥିଲେ କୁକୁରଙ୍କୁ କହୁଛି। ଆଜି ଗଣେଶ କିପରି ବ୍ରହ୍ମପ୍ରାପ୍ତି କରିଛନ୍ତି ଆଲୋଚନା କରିବା, ବୁଝିବା। ଶିବ ବଶିଷ୍ଠଙ୍କର କଥୋପକଥନକୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ବଶିଷ୍ଠ ମନେ ମନେ ବିଚାର କଲେ, ଚିନ୍ତା କରି, ଭାବନା କରି କହୁଛନ୍ତି, ଆମ୍ଭେ ସମସ୍ତ ଋଷି ମନ୍ତ୍ର ପଢ଼ୁଛୁ, ପୂଜା କରୁଛୁ, ଯଜ୍ଞ ହୋମ ସାଧନ କରୁଛୁ କେବଳ ଭଗବାନଙ୍କୁ ପାଇବା ପାଇଁ, ପାଇପାରୁନାହିଁ। ସମସ୍ତ ଦେବତାମାନେ ମଧ୍ୟ ବଡ଼ ବଡ଼ ଯଜ୍ଞ ଦାନ ପୁଣ୍ୟ କରୁଛନ୍ତି, ସ୍ୱର୍ଗରେ ସେମାନେ ଭଗବାନଙ୍କୁ ପାଇପାରନ୍ତି ନାହିଁ। ସ୍ୱର୍ଗରେ କୁହାକୁହି ହେଉଛନ୍ତି ଶିବଙ୍କର ପୁତ୍ର ଗଣେଶ ବ୍ରହ୍ମପ୍ରାପ୍ତି କରିଛନ୍ତି। ଗଣେଶ କିପରି ବ୍ରହ୍ମପ୍ରାପ୍ତି କରିଛନ୍ତି ବୁଝିବା, ଆଲୋଚନା କରିବା ପାଇଁ ଆଜି ବଶିଷ୍ଠ ଶିବ କହୁଛନ୍ତି। ସପ୍ତ ଋଷି ପହଞ୍ଚିଗଲେ ଶିବଙ୍କ ପାଖରେ। ବଶିଷ୍ଠ ଶିବଙ୍କୁ କହିଲେ, ମର୍ତ୍ତ୍ୟର ମାନବ ଗଣ ଆଜନ୍ମରୁ, ମାନବ ଜନ୍ମ ହେଲା ଦିନରୁ ଭଗବାନଙ୍କୁ ଭକ୍ତି ପୂଜା ନାଚ ଗୀତ କରି ଆସୁଛି। ବ୍ରହ୍ମ ଭଗବାନଙ୍କୁ ମାନବ ଖୋଜିଲେ ମଧ୍ୟ ପାଇପାରୁନାହିଁ। ଅନେକ ମନ୍ଦିର ଦର୍ଶନ କରୁଛି, ଅନେକ ଦେବତାଙ୍କୁ ପୂଜା କରି ପାଇପାରୁଛି, ଦେବତାମାନଙ୍କୁ ପାଇପାରୁଛି, ରାମକୃଷ୍ଣଙ୍କୁ ପାଇପାରୁଛି, ବଡ଼ ବଡ଼ ମଠ ମନ୍ଦିର ଦର୍ଶନ କରି ବଡ଼ ବଡ଼ ଋଷି ସାଧୁ ସନ୍ନ୍ୟାସୀଙ୍କୁ ପାଇପାରୁଛି, ହେଲେ ବ୍ରହ୍ମ ଭଗବାନଙ୍କୁ ପାଇପାରୁନାହିଁ। ଦେବତାମାନେ ବ୍ରହ୍ମ ପାଇପାରୁନାହାନ୍ତି, ଆମ୍ଭେ ଏହି ସପ୍ତ ଋଷି ବ୍ରହ୍ମ ଭଗବାନ ପାଇପାରୁନାହୁଁ। ଗଣେଶ କିପରି ବ୍ରହ୍ମ ପ୍ରାପ୍ତି କଲେ ତାହା ଆଜି କୁହନ୍ତୁ। ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। ଯେଉଁ ବ୍ରହ୍ମ ଭଗବାନଙ୍କୁ ସମସ୍ତ ଦେବତା, ସମସ୍ତ ସାଧୁ ସନ୍ନ୍ୟାସୀ, ସମସ୍ତ ମାନବ ଦିନରାତି ଖୋଜୁଛନ୍ତି, ପାଇପାରୁନାହାନ୍ତି, ଗଣେଶ କିପରି ବ୍ରହ୍ମପ୍ରାପ୍ତି କରିଛନ୍ତି କୁହନ୍ତୁ। ବଶିଷ୍ଠ କହିଲେ ଶିବଙ୍କୁ। ବଶିଷ୍ଠ ମୁଖରୁ ଶିବ ଶୁଣି କହୁଛନ୍ତି, ଯେଉଁ ଭଗବାନଙ୍କୁ ଗଣେଶ ପାଇଛି ବୋଲି କହୁଛି, ସେହି ଭଗବାନ ପରମାତ୍ମା ଭଗବାନ ବ୍ରହ୍ମ ଅଟନ୍ତି। ଏହି ସଂସାରକୁ, ଏହି 14 ପୁରକୁ ନିଜେ ବ୍ରହ୍ମ ସୃଷ୍ଟି କରିଛନ୍ତି। ଶିବ କହିଲେ, ହେ ବଶିଷ୍ଠ ଶୁଣ, ଭଗବାନ 14 ପୁର ସୃଷ୍ଟି କରିଛନ୍ତି ସିନା, ଏହି ସୃଷ୍ଟି ଭିତରେ ଭଗବାନ ନ ରହି ଏହି 14 ପୁର ବାହାରେ ଉପରେ ରହୁଛନ୍ତି। ଯଦିବା ଭଗବାନ ସୃଷ୍ଟି ଭିତରେ ଅଛନ୍ତି, ସଂସାର ଭିତରେ ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି, ତେଣୁ ମହାତ୍ମାନବମାନେ ଖୋଜିଲେ ମଧ୍ୟ ପାଇପାରନ୍ତି ନାହିଁ। ସମସ୍ତେ ନିଜ ନିଜ ବାହନ ଧରି ଶିବ ମନ୍ଦିର, କୃଷ୍ଣ ମନ୍ଦିର ଯାଉଛୁ, ଦର୍ଶନ କରୁଛୁ। ରାମଙ୍କୁ, କୃଷ୍ଣଙ୍କୁ, ବଡ଼ ବଡ଼ ସାଧୁ ସନ୍ଥଙ୍କୁ ପାଇପାରୁଛୁ, ଭଗବାନଙ୍କୁ ପାଇପାରୁନାହିଁ। ଶିବ କହିଲେ, ହେ ବଶିଷ୍ଠ, ବ୍ରହ୍ମ ଭଗବାନଙ୍କର ବାହନ ନାହିଁ। ଶିବ, ରାମ, କୃଷ୍ଣ ଦେବତାଙ୍କର ଯେପରି ବାହନ ଅଛି, ମାନବଗଣଙ୍କର ମଧ୍ୟ ସାଇକେଲ, ମୋଟର ସାଇକେଲ, କାର, ବସ୍ ବାହନ ଅଛି। ସେପରି ବ୍ରହ୍ମ ଭଗବାନଙ୍କର ବାହନ ନାହିଁ। ତେଣୁ ଭଗବାନ ନିଜେ ମାନବ ପାଖକୁ ଆସିପାରୁନାହିଁ, କି 14 ପୁରର ଉପରୁ ସଂସାରକୁ ମଧ୍ୟ ଆସିପାରୁନାହିଁ। ତେଣୁ ଆମ୍ଭମାନଙ୍କର ଭଗବାନ ବ୍ରହ୍ମ ସହିତ ଭେଟ ହେଉନାହିଁ, କି ଭଗବାନଙ୍କର ବାହନ ଭାବରୁ ସଂସାରକୁ, ମାନବ ପାଖକୁ ବ୍ରହ୍ମ ନିଜେ ଆସି ଭେଟ ଦେଉନାହାନ୍ତି। ତେଣୁ ଆମ୍ଭେ ସମସ୍ତେ ନିଜ ନିଜ ବାହନରେ ରାମକୃଷ୍ଣ ଶିବ ମନ୍ଦିର ଯାଇ ଦେବତାଗଣଙ୍କୁ ଭେଟୁଛୁ। ଦେବତାମାନେ ମଧ୍ୟ ନିଜ ବାହନରେ ଆସି ତପସ୍ୟା କରୁଥିବା, ପୂଜା କରୁଥିବା, ଭକ୍ତି କରୁଥିବା ଭକ୍ତଗଣଙ୍କୁ
ଦର୍ଶନ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଏପରି ଭକ୍ତି କରିବା, ଆଶୀର୍ବାଦ ପାଇବା, ସାଧୁ ହୋଇ ସାଧନା କରିବା, ବର ପାଇବା, ଏହା ଭଗବାନ ପ୍ରାପ୍ତି ନୁହେଁ। ଭଗବାନ ପ୍ରାପ୍ତି ହେଲା ନାହିଁ। ତେଣୁ ସମସ୍ତ ମାନବ ଯେଉଁମାନେ କି ଭକ୍ତି ଓ ବର ପାଉଛନ୍ତି ଓ ଯେଉଁମାନେ ଭକ୍ତି ସାଧନା ଦେଖି ଖୁସି ହୋଇ ଆଶୀର୍ବାଦ ଓ ବର ଦେଉଛନ୍ତି, ଏହି ସମସ୍ତେ ବର ପାଇବା, ବର ଦେବା ସାଧାରଣ ମାନବଗଣ, ମହତ୍ମାନବଗଣ ଉଭୟେ ସମସ୍ତ ଦେବତାମାନେ ବ୍ରହ୍ମକୁ ଖୋଜୁଛନ୍ତି। ବ୍ରହ୍ମକୁ ଖୋଜୁଛନ୍ତି ସତ, ହେଲେ କିପରି ଖୋଜୁଛନ୍ତି? ବ୍ରହ୍ମ କେଉଁଠାରେ ଅଛନ୍ତି ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ଯେଉଁଠାରେ ରହନ୍ତି ସେଠାରେ ନ ଖୋଜି ସମସ୍ତେ ବାହାରେ ଅନ୍ୟାନ୍ୟ ପଥରେ ଖୋଜୁଛନ୍ତି। ବ୍ରହ୍ମଙ୍କ ଘର ଦେଖିଥିଲେ ସୁଦ୍ଧା ବ୍ରହ୍ମ ଘରକୁ କେହି ଯାଉନାହାନ୍ତି। ମାନବ ବା ଦେବତା କେହି ବ୍ରହ୍ମ ଘରରେ ଖୋଜୁନାହାନ୍ତି, କେହି ବ୍ରହ୍ମ ଘରକୁ ମଧ୍ୟ ଯାଉନାହାନ୍ତି। ବ୍ରହ୍ମ ମଧ୍ୟ ନିଜ ବାହନ ଅଭାବରୁ ମାନବ ଦେବତା ପାଖକୁ ଆସିପାରୁନାହାନ୍ତି। ବ୍ରହ୍ମ ଭଗବାନ 14 ପୁର ଉପରେ ରହନ୍ତି। ବଶିଷ୍ଠ ଶିବଙ୍କୁ ଏପରି କହିଲେ। ବଶିଷ୍ଠ କହିଲେ ଶିବଙ୍କୁ, ଆପଣ ଏପରି କହିଲେ ହେବ କିପରି? ତାଙ୍କର ବାହନ ନାହିଁ, ତେଣୁ ଆମକୁ ଦେଖାଦେଉନାହିଁ। ଆମର ବାହନ ଥିଲେ ସୁଦ୍ଧା ବ୍ରହ୍ମ ପାଖକୁ ଯାଉନାହିଁ, ଅନ୍ୟାନ୍ୟ ମାର୍ଗରେ ଖୋଜୁଛୁ। ଏପରି ଅଙ୍କା ବଙ୍କା କଥା ନ କହି ସମସ୍ତ ମାନବ ଦେବତାଙ୍କର ବାହନ ରହିଲା, ଏ ବଡ଼ ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ ବ୍ରହ୍ମ ହୋଇ ତାଙ୍କର ବାହନ ରହିଲା ନାହିଁ, ଏହା କିପରି? ସତ୍ କଥା କୁହନ୍ତି। ଶଙ୍କର ପ୍ରଭୁ କହୁଛନ୍ତି, ବ୍ରହ୍ମର ବାହନ ନାହିଁ, କାହିଁ ଯାଇପାରୁନାହିଁ। ତେଣୁ ସର୍ବଦା ଚକାସନ ହୋଇ ବସିଛନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଘର ନାହିଁ, ଏପରି ନ କହି ତୁମେ ବ୍ରହ୍ମ ଭଗବାନଙ୍କର ଘର ଦେଖିଛ। ବଶିଷ୍ଠ ଶିବଙ୍କୁ କହୁଛନ୍ତି, ତମେ ବ୍ରହ୍ମ ଭଗବାନଙ୍କର ଘର ଦେଖିଛ, ଆମକୁ ସତ କୁହ। ଯେତେବେଳେ ବୃତ୍ରାସୁର ମୁଣ୍ଡରେ ହାତ ଦେବା ପାଇଁ ଗୋଡ଼ାଇଲା, ତମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ଦେବତା ଅଛନ୍ତି ତାଙ୍କ ପାଖକୁ ଗଲ। ଏହି ଦେବତା ରକ୍ଷା କରି ନ ପାରିବାରୁ କେଉଁ ପଥରେ କିପରି ଭଗବାନପୁରକୁ ଯାଇ ଭଗବାନ ତୁମକୁ କିପରି ରକ୍ଷା କରିଥିଲେ, ସେହି ଭଗବାନଙ୍କୁ ତୁମେ ଦେଖିଛ, ସତ୍ୟ ଭଗବାନ ପାଇଛ। ସତ୍ୟ ଭଗବାନଙ୍କର କଥା ଆମକୁ କପଟ ନ କରି ଆମକୁ କୁହ। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ବାହନଟି ଜଗଜ୍ଜନ, ନରଙ୍କୁ ସେ ଦାନ, ବାହନ ଭାବି ବ୍ରହ୍ମ ବସିଛ କାସନ, ସର୍ବାହୃଦେ ବ୍ରହ୍ମ ଚକାସନେ ରହିଛନ୍ତି, ତଥାପି ଦେବ ମାନବ ଦେଖି ନ ପାରନ୍ତି। ତାଙ୍କ ଘର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହିଁ, ଏକା ବ୍ରହ୍ମ ଭଗବାନ ନର ହୃଦେ ରହି, ବାହନ ଭାବି ନରେ ନଦିଅନ୍ତି ଦେଖା, ସତ୍ୟଭାସ ବାହନରେ ବସ ଜଗତ୍ ସଖା। ଏ ବଶିଷ୍ଠ, ଶିବଙ୍କର ବାହନ ଷଣ୍ଢ, ଦୁର୍ଗାଙ୍କର ବାହନ ସିଂହ, ବ୍ରହ୍ମାଙ୍କର ବାହନ ହଂସ, ଏପରି ବ୍ରହ୍ମ ଭଗବାନଙ୍କର ବାହନ ନାହିଁ। ଭଗବାନ ବ୍ରହ୍ମଙ୍କର ବାହନ ସତ୍ୟଭାସ ଅଟେ। ପ୍ରଥମେ ବ୍ରହ୍ମ ମାନବଙ୍କୁ ଜାତ କରି ନିଜ ବାହନକୁ ମାନବଙ୍କୁ ଦେଇ ଦେଇ ଦାନ କରି ଦେଇଛନ୍ତି। ଏହି ପୁରାଣର ସତ୍ୟ କଥା କହୁଛି। ବ୍ରହ୍ମ ବର୍ତ୍ତମାନ ବାହନ ଅଭାବରେ ନର ହୃଦୟରେ ଘର କରି ସ୍ୱଚ୍ଛ ନିର୍ମଳ ଭାବରେ ପ୍ରକାଶନ କରି ରହୁଛନ୍ତି। ତେଣୁ ମୁଁ ନର ହୃଦୟରେ ଶୁଦ୍ଧ ଭାବରେ ରହୁଥିବାରୁ, ସଂସାର କର୍ମରେ ଲିପ୍ତ ହେଉନଥିବାରୁ ସ୍ୱଚ୍ଛ ଭାବ ତାଙ୍କର। ତେଣୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଭଗବାନଙ୍କର ଘର ନାହିଁ ବୋଲି କହୁଛି। ଚାରି ଯୁଗର ମାନବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ମାନବ ବ୍ରହ୍ମ ଭଗବାନଙ୍କର ସତ୍ୟଭାସ ବାହନକୁ ଜନ୍ମଦିନରୁ ପାଇଛନ୍ତି।
ବର୍ତ୍ତମାନ ଅସତ୍ୟର ଗୋଦାମ ଘର କରି ଦେଇଛନ୍ତି। ମାନବ ହୃଦୟରେ ବାହନ ଅସତ୍ୟ ହେବାରୁ ବ୍ରହ୍ମ ଭଗବାନ ବାହନ ଭାବରେ ମାନବ ହୃଦୟରେ ଚକାସନ କରି ବସି ରହିଛନ୍ତି। ତେଣୁ ଲୋକେ କହନ୍ତି ନର ଦେହେ ନର ହୃଦେ ଭଗବାନ ବାସ କରନ୍ତି। ଏପରି ଅସତ୍ୟ, ଏପରି ବାହନହୀନ ହୃଦୟରେ ଭଗବାନ ରହି ଦ୍ୱିତୀୟ ବାହନକୁ ଆଶ୍ରୟ କରୁଛନ୍ତି। ଦ୍ୱିତୀୟ ବାହନ କିଏ? ଏ ବଶିଷ୍ଠ ଶୁଣ। ଶିବ କହୁଛନ୍ତି ବ୍ରହ୍ମ ଭଗବାନଙ୍କର ଦ୍ୱିତୀୟ ବାହନ ଖଗ ଅଟେ। ମାନବ ବ୍ରହ୍ମଙ୍କର ପ୍ରଥମ ବାହନ ସତ୍ୟ ଭାଷକୁ ଅସତ୍ୟ କରିଦେବାରୁ ବ୍ରହ୍ମଙ୍କର ଦ୍ୱିତୀୟ ବାହନକୁ ମଧ୍ୟ ଗରୁଡ଼ ପକ୍ଷୀ ବୋଲି କହି ଅସତ୍ୟ କରିଦେବାକୁ ଅସତ୍ୟ ଭାବନା କରି ଅସତ୍ୟ କରିବାକୁ ଚେଷ୍ଟା କରୁଛି। ବ୍ରହ୍ମଙ୍କର ବାହନକୁ ଗରୁଡ଼ ପକ୍ଷୀ ବୋଲି ବିଚାର କରୁଛି। ଏ ମୋର ଶ୍ରଦ୍ଧାଳୁ ଭକ୍ତଗଣ, ନିଜେ ନିଜେ ବିଚାର କର, ଗରୁଡ଼ ପକ୍ଷୀ କେବେ ବ୍ରହ୍ମର ବାହନ ହୋଇପାରିବ? ଶିବ ବଶିଷ୍ଠଙ୍କୁ କହୁଛନ୍ତି ଖଗକୁ ଗରୁଡ଼ ପକ୍ଷୀ ଭାବିବା ହେତୁ ମହତ୍ ଜ୍ଞାନର ଅଭାବ ବୋଲି କହିଲେ ଭୁଲ ହେବ ନାହିଁ। ନିଜ ଚିନ୍ତା ବିବେକରେ ଯେଉଁମାନେ ମହତ୍ ଜ୍ଞାନ ପାଇଛନ୍ତି ସେମାନେ ଖଗକୁ ବୁଝିଛନ୍ତି। ମହତ୍ ମାନବମାନେ କହନ୍ତି ଖ ଶବ୍ଦ ମହତ ଶୂନ୍ୟ, ଗ ଶବ୍ଦ ଜ୍ଞାନ, ଖଗ ଅର୍ଥ ଶୂନ୍ୟ ଜ୍ଞାନ। ବ୍ରହ୍ମ ଭଗବାନଙ୍କୁ ଗଗନ ବିହାରୀ ବୋଲି ଜାଣିଥାନ୍ତି। ବ୍ରହ୍ମ ଭଗବାନଙ୍କୁ ଓ ପ୍ରଥମ ବାହନ ତାଙ୍କର ସତ୍ୟଭାସକୁ, ବ୍ରହ୍ମଙ୍କର ଦ୍ୱିତୀୟ ବାହନ ଖଗକୁ। ବ୍ରହ୍ମଙ୍କର ଏହି ଦୁଇ ବାହନ ହିଁ ମହତ୍ ଜ୍ଞାନ, ମାନବ ହୃଦୟର ବ୍ରହ୍ମଜ୍ଞାନ ଅଟେ। ଏହି ବାହନ ଅଭାବରେ ମାନବ ନିଜର ବାହନରେ କାର୍ତ୍ତିକ ପରି ମଜୁର ବାହନରେ ଭଗବାନଙ୍କୁ ଖୋଜିଲା ପରି ଖୋଜିଲେ ପାଇବ କିପରି? ମଜୁର ବାହନରେ ବ୍ରହ୍ମାଣ୍ଡରେ ବୁଲି ଭଗବାନଙ୍କୁ ଖୋଜିଲେ ପାଇବ କେଉଁଠୁ? ତେଣୁ ହେ ବଶିଷ୍ଠ, ବ୍ରହ୍ମଜ୍ଞାନକୁ ମହତ୍ ଜ୍ଞାନକୁ ଯିଏ କାର୍ତ୍ତିକର ପରି ଜାଣୁ ବା ନ ଜାଣୁ, ଏହି ବ୍ରହ୍ମଙ୍କର ବ୍ରହ୍ମଜ୍ଞାନକୁ ମାନବର ହୃଦୟରେ ରହୁଥିବା ହୃଦୟର ମହତ୍ ବ୍ରହ୍ମଜ୍ଞାନ ବ୍ରହ୍ମଙ୍କୁ ଗଣେଶ ବୁଝିପାରିଥିଲେ, ଜାଣିପାରିଥିଲେ। ତେଣୁ ଗଣେଶ ବ୍ରହ୍ମପ୍ରାପ୍ତି କରିଥିଲେ। ବ୍ରହ୍ମପ୍ରାପ୍ତି କରିବାର କାହାକୁ କପଟ ନାହିଁ, ହିଂସା ନାହିଁ। ତେଣୁ ମୋ ଦୁଇ ପୁତ୍ର ଗଣେଶ ଓ କାର୍ତ୍ତିକକୁ ବ୍ରହ୍ମାଣ୍ଡର ତୀର୍ଥସ୍ଥାନମାନ ବୁଲି ବ୍ରହ୍ମ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ପଠାଇଥିଲି। ମୋ କଥା ଶୁଣି ଶିବ କହୁଛନ୍ତି, ମୋ କଥା ଶୁଣି ସଙ୍ଗେ ସଙ୍ଗେ କାର୍ତ୍ତିକ ତାର ମଜୁର ବାହନରେ ଚଢ଼ି 14 ବ୍ରହ୍ମାଣ୍ଡ ଭଗବାନଙ୍କୁ ବ୍ରହ୍ମ ଭଗବାନଙ୍କୁ ଖୋଜି ବାହାରିଗଲା। ପାଇବାକୁ ବ୍ରହ୍ମକୁ ଖୋଜିବାକୁ ବାହାରିଗଲା। ଗଣେଶ ଗଲା ନାହିଁ। ଗଣେଶଙ୍କୁ ଯିବା ପାଇଁ ମୁଁ ଗାଳି ଦେଲି, ତଥାପି ଗଲା ନାହିଁ। ଗଣେଶ ଚାହୁଁ ଚାହୁଁ ମୋ ଚାରି ପାଖରେ ବୁଲିଦେଲା। କହିଲା ମୁଁ ବ୍ରହ୍ମାଣ୍ଡକୁ ବୁଲି ସାରିଲି, ଆଉ ମୁଁ ବ୍ରହ୍ମାଣ୍ଡ ବୁଲି ଯିବି ନାହିଁ। ଗଣେଶ କହୁଛନ୍ତି ଶିବଙ୍କୁ, ଗଣେଶ କହିଲେ ପିତା ସର୍ବକର୍ତ୍ତା ତୁମ୍ଭେ, ତୁମ୍ଭ ପାଖେ ଥାଇ କିମ୍ପା ବୁଲିଯିବୁ ଆମ୍ବେ। ଆହେ ପିତା ସର୍ବକର୍ତ୍ତା ତୁମ୍ଭ ଗର୍ଭ ଗତ বুলি ମୁଁ ସାରିଲି ପିତା ବ୍ରହ୍ମାଣ୍ଡ ଜଗତ। ଗଣେଶ ଶିବଙ୍କୁ କହୁଛନ୍ତି, ଏ ପିତା, ମୁଁ ତୁମର ଗର୍ଭରେ, ମୋ ହୃଦୟରେ ଥିବା ଗର୍ଭର ଚାରିପାଖରେ ବୁଲି ସାରିଛି। ମାର୍କଣ୍ଡେୟ ଋଷି ବିଷ୍ଣୁ ହୃଦର ଚାରିପାଖରେ ବୁଲି ଗର୍ଭରେ ମର୍ତ୍ତ୍ୟର ସମସ୍ତ ଦୃଶ୍ୟ 14 ବ୍ରହ୍ମାଣ୍ଡ ଦେଖିପାରିଥିଲି। ମୁଁ ମୋ ଜ୍ଞାନରେ ଦେଖିପାରୁଛି, ଜାଣିପାରୁଛି। ବିଷ୍ଣୁ ଓ ଶିବ ମର୍ତ୍ତ୍ୟର ମାନବଗଣ ସମସ୍ତେ ଭଗବାନଙ୍କର ବ୍ରହ୍ମଙ୍କର ଏକ ମୂର୍ତ୍ତି ଅଟନ୍ତି, ଏକ ମୂର୍ତ୍ତି ଅଟନ୍ତି। ତେଣୁ ଗଣେଶ କହୁଛନ୍ତି, ବିଷ୍ଣୁ ମହେଶ୍ୱର ନର ଏକଇ ମୂରତି, ତୁମଙ୍କୁ ବୁଲିଛି ପିତା ଅମାପ ମୋ ଶକ୍ତି। ଶିବ ଗଣେଶଙ୍କୁ ଦେଖିଲେ, ଗଣେଶର ଜ୍ଞାନକୁ ଭାବିଲେ, ଚିନ୍ତା କଲେ ଓ ଗଣେଶଙ୍କୁ ମୂର୍ଖ ଲୋକମାନେ ଏପରି ଜ୍ଞାନରେ ଆତ୍ମଜ୍ଞାନ ପାଇ ପରିତ୍ରାଣ ପାଇ ପାରିଥାନ୍ତି। ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ଗଣେଶର ହୃଦୟରେ ଜାଗ୍ରତ ହୋଇଛି। ତେଣୁ ଶିବ ମୂର୍ଖ ଲୋକ ପରିତ୍ରାଣ ବର ଶିବ ଗଣେଶଙ୍କୁ ଦେଇଦେଲେ।
ଶିବଙ୍କୁ ଯେଉଁମାନେ ଆତ୍ମଜ୍ଞାନ ଜାଗ୍ରତ କରି ପୂଜା ଭକ୍ତି କରନ୍ତି ଶିବଙ୍କ ଠାରୁ ସେହି ମାନବ ଗଣ ମଧ୍ୟ ମୂର୍ଖ ଲୋକ ପରିତ୍ରାଣ ବର ପାଇଥାନ୍ତି। ତେଣୁ ବୁଦ୍ଧି ବିଦ୍ୟା ବିଚକ୍ଷଣ ମୂର୍ତ୍ତିମନ୍ତ କରି ମୂର୍ଖ ଲୋକ ପରିତ୍ରାଣ ମନ୍ତ୍ର ଦେଲେ ଢାଳି ଅମୃତ ଭାଣ୍ଡ ହସ୍ତରେ ଗଣେଶଙ୍କୁ ଦେଲେ ନର ମୁଖ୍ୟ ମନ୍ତ୍ର କାଣେ ଶିବ ଯେ କହିଲେ। ଶିବ ଗଣେଶଙ୍କୁ କହୁଛନ୍ତି ଏହି ଜ୍ଞାନ ଏହି ମନ୍ତ୍ର ଏହି ଅମୃତକୁ ନର ପାଇଲେ ନର ସିଦ୍ଧି ଶରୀର ହୋଇଯିବ। ଉଦ୍ଧବ ଯେଉଁ ରତ୍ନ ପାଦୁକା ମୁଣ୍ଡରେ ବହିଥିଲା ସେହି ରତ୍ନ ପାଦୁକା ନର ପାଇଯିବ। ଯେଉଁ ମାନବ ପୂର୍ବରୁ ସିଦ୍ଧି ପାଇ ସାରିଛନ୍ତି ସେମାନେ ଉଦ୍ଧବ ପାଇଥିବା ରତ୍ନ ପାଦୁକାକୁ ପାଇ ସାରିଛନ୍ତି। ତେଣୁ ନର ସିଦ୍ଧି ପାଇଥିବା ସିଦ୍ଧି ପାଇନଥିବା ଉଭୟ ମାନବଙ୍କୁ ଶିବ କହୁଛନ୍ତି ନର ହିଁ ସିଦ୍ଧି ଶରୀର ସେ ସର୍ବଙ୍କ ସାର। ପିଣ୍ଡେ ଯୋଗ ସିଦ୍ଧ ହୁଏ ଏ ମର୍ତ୍ତ୍ୟ ମଣ୍ଡଳ। ମାନବର ମଣିକୁ ଉଦ୍ଧବ ରତ୍ନ ପାଦୁକା ଭାବରେ ମୁଣ୍ଡେ ବହିଥିଲା। ଆମକୁ ଜାଣିବାକୁ ହେବ ରତ୍ନ ପାଦୁକା ଉଦ୍ଧବ ଯେଉଁ ବହିଥିଲା ମାନବର ମଣିକୁ ରତ୍ନ ପାଦୁକା ଭାବରେ ମୁଣ୍ଡେ ବହିଥିଲା। ମାନବଗଣ ଜାଣିବା ଉଚିତ ରତ୍ନ ପାଦୁକା ରତ୍ନ ସୁବର୍ଣ୍ଣ ରାକ୍ଷର ଅଟେ। ରାକ୍ଷର ମାନବର ମଣି ଅଟେ। ମ ଅର୍ଥ ମହା ନି ଅର୍ଥ ନିରାକାର ପାଦୁକା ଅର୍ଥ ଜ୍ଞାନ। ମାନବ ହୃଦୟର ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ମହାନିରାକାର ଜ୍ଞାନ ହୃଦୟରେ ଥିବା ରାକ୍ଷର ପାଦୁକାକୁ ମାନବ ପାଇଲେ ବ୍ରହ୍ମପ୍ରାପ୍ତି ହୋଇଥାଏ। ଏପରି ଜ୍ଞାନ ପ୍ରାପ୍ତିରେ ଗଣେଶ ବ୍ରହ୍ମ ପାଇଛନ୍ତି। ସେହି ବ୍ରହ୍ମକୁ ମାନବ ପାଇ ଜଗତରେ ସଦ୍ଭାବନା କରି ସମସ୍ତେ ପରମ କାରଣ ପ୍ରାପ୍ତି ପାଇବା ଉଚିତ। ଜଗତେ ଯେ ଭାଇ ଭାଇ ସର୍ବେ ଥିବାରହି ସଦ୍ଭାବର ନାମ ଭାବ ବ୍ରହ୍ମ ତାକୁ କହି। ପରମ କାରଣ ଜଗତ ସମସ୍ତେ ହୋଇବା ରାମରେ ପ୍ରଳୟ ହେଲେ ପରମେ ମିଶିବା। ଓଁ ବ୍ରହ୍ମଦେବୈତ୍ୟା।